ପରେ ଦେଉଳକୁ ଆସିବେ। ଯଦି ବା ଶେଷ ହୋଇଛି ବର୍ତ୍ତମାନ ଆସିବା କିଛି ଦରକାର ନାହିଁ। ରଥରେ ଯିବା ବେଳେ ଆପଣ ମୋତେ କହିଯାଇଥିଲେ ଫେରି ଆସିବି। 2 ଦିନ ପାଇଁ ଯାଉଅଛି, ଶୀଘ୍ର ଫେରି ଆସିବି। ବଡ଼ ଭାଇ ଏବଂ ଭଉଣୀଙ୍କ ସାଙ୍ଗରେ ନେଇ ରଥ ଗଲେ। ମୁଁ ଯିବା କଥା କହିଲାରୁ ରଥରେ ମୋତେ ନେବା ପାଇଁ ମନା କରିଦେଲେ। 2 ଦିନ କଣ୍ଟ ଦେଇ 9 ଦିନ ଗଲା। ଆଉ 3 ଦିନ ବାହାରେ ରହିଲେ। ଆଜକୁ 12 ଦିନ ପରେ ଘରକୁ ଫେରିଲେ। ଆଉ କିଛି ଦିନ ବାହାରେ ରହି ଭକ୍ତଙ୍କର ଲୀଳା ଶେଷ କରି ଦେଉଳକୁ ଫେରିଥିଲେ ଭଲ ହୋଇଥାନ୍ତା। ପ୍ରଭୁ, ଆପଣଙ୍କ ମନ ଭିତରେ ସବୁକୁ ଜଳାଞ୍ଜଳି ଦେଇଦେଲେ। ଦୀର୍ଘ 12 ଦିନ ପରେ ମୋ କଥା ମନେ ପଡ଼ିଲା କାହିଁକି? ଆପଣ ମୋତେ ଛାଡ଼ି କରି ଗଲେ ଦୁଃଖ କରନ୍ତି ନବରାଜାଙ୍କର ଝିଅ। ପ୍ରଭୁ ଯାଆନ୍ତୁ ଫେରି, ସବୁ ଯାତ୍ରା ସାରି ଦେଉଳେ ଫେରିବେ, ନଗର ଡେରି। ପ୍ରଭୁ ଯାଆନ୍ତୁ ଫେରି ଯାଆନ୍ତୁ। ପ୍ରଭୁ, ସବୁ ଯାତ୍ରା ଏବଂ ଭକ୍ତମାନଙ୍କର ଲୀଳା ଶେଷ ହେଲା ପରେ ଦେଉଳକୁ ଫେରି ଆସିବେ। ଆରେ ଇଏ କେମିତିକା କଥା? ମୁଁ ଦେଉଳକୁ ଯିବି, ତୁମେ ଦୁଆର ବନ୍ଦ କରିବ? ଏମିତି ଶୁଣ ଲକ୍ଷ୍ମୀ, ଶୁଣ, ମୁଁ ଯାହା କହୁଛି ମୋ କଥା ଟିକେ ଶୁଣ। ସବୁ କଥା ବୁଝିବା ପାଇଁ ଚେଷ୍ଟା କର। ରାଗ କଲେ କଣ ହେବ? ତୁମେ ପରା ଜଗତର ମାପ। ବଡ଼ ଭାଇ ଅଗ୍ରଜ ମୋ ସାଙ୍ଗରେ ଯିବା ପାଇଁ କହିଲେ, ମୁଁ ମନା କରିପାରିଲି ନାହିଁ। ସେ ପରା ମୋର ବଡ଼ ଭାଇ। ବଡ଼ ଭାଇଙ୍କୁ ମୁଁ ଯଦି ମନା କରିଥାନ୍ତି, ସେ ସଙ୍ଗେ ସଙ୍ଗେ ରାଗ କରିଥାନ୍ତେ। ଏଣୁ ବଡ଼ ଭାଇଙ୍କ କଥା କାଟିପାରିବି ନାହିଁ ଲକ୍ଷ୍ମୀ। ତାପରେ ସୁଭଦ୍ରାଙ୍କ କଥା, ତମେ ତ ଜାଣ ସୁଭଦ୍ରା ଆମ 2 ଭାଇଙ୍କ ଭିତରେ ସେ ଏକମାତ୍ର ଅଲି ଗେଲା ଭଉଣୀ। ଗେହ୍ଲାରେ ରହୁଛୁ। ସୁଭଦ୍ରା କ'ଣ ତୁମର ଗେହ୍ଲା ନନଦ ନୁହେଁ କି? ସେ ଆଖିରୁ ଲୁହ ଝରାଇବ, ମନ ଦୁଃଖ କରିବ। ଏହା ଦେଖି ଆମେ ସହିପାରିବା କେମିତି? ତେଣୁ ସୁଭଦ୍ରାକୁ ମନା କରିପାରିଲି ନାହିଁ। ଏହିସବୁ କଥା ତୁମର ବୁଝିବା ଦରକାର ଲକ୍ଷ୍ମୀ, ତୁମର ବୁଝିବା ନିହାତି ଦରକାର। ଆପଣଙ୍କର କଥା, ଆପଣଙ୍କର ଉପାଖ୍ୟାନ ମାନିବା ପାଇଁ ପଡ଼ିବ। ସୁନ୍ଦର, ଅତି ସୁନ୍ଦର। ଯେକୌଣସି ଲୋକ ଆପଣଙ୍କ କଥାରେ ମୋହିତ ହୋଇଯିବ। ଆପଣ ଏତେ ସୁନ୍ଦର କଥା କୁହନ୍ତି, ମୁଁ ଜମା ଜାଣିନଥିଲି। ପୁଣି କହୁଛନ୍ତି ସାନ ଭାଇ ଭଉଣୀକୁ ମନା କରିପାରିଲେ ନାହିଁ। ଏଥିରୁ ବୁଝା ପଡ଼ିଲା ସେମାନେ ସମସ୍ତେ ଆପଣଙ୍କ ନଜରରେ। ମୁଁ ଆପଣଙ୍କର ସଙ୍ଗରେ ଯିବା ପାଇଁ କେତେ କାକୁତି ମିନତି ହେଲି। ମୋ କଥା ଶୁଣି ମଧ୍ୟ ନ ଶୁଣିଲା ପରି ଅଭିନୟ କଲେ। ଯେତେ ହେଲେ ମୁଁ ପରା ପର ଝିଅ। ମୋତେ କହିଲେ ଘରେ ରହିଥାଅ, ମାଙ୍କ ସେବା କର। ମୁଁ ଖାଲି ସେବା ଚାକରାଣୀ, ଦିନ ରାତି ଖାଲି ସମସ୍ତଙ୍କର ସେବା କରିବି? ମୋର ଭଲ ମନ୍ଦ କିଛି ନାହିଁ। ରୋଷେଇ ଜିନିଷ ଦେଇ ପ୍ରଭୁ ଗଲେ। ଗୋଟେ ଅଛି ଗୋଟେ ନାହିଁ। ଭାଇ ଭଉଣୀଙ୍କ ସାଙ୍ଗରେ ନେଇ ରଥେ ବିଜେ କଲେ ସାଇଁ। ପ୍ରଭୁ ଏଡ଼େ ନିଷ୍ଠୁର, ମିଛ କଥା କହି ସଭିଙ୍କୁ ଠକିଲ। ଏଡ଼େ ନିଷ୍ଠୁର। ଅଳ୍ପ ଦିନ ହେଲା ବିଭାଘର ଗଲା, ବଇଠାଳ ପିଠି ନାହିଁ। ଭାଇ ଭଉଣୀଙ୍କୁ ରଥରେ ନେଇଲ, ଯାତ୍ରା କରେ ଗଲ ବସାଇ। ଏଡ଼େ କପଟି ପ୍ରଭୁ। ପ୍ରଭୁଙ୍କୁ ଠକୁଛ, ମତେ ବି ଠକିଲ। ପ୍ରଭୁଙ୍କୁ ଠକୁଛ, ମତେ ବି ଠକିଲ। କପଟି ପ୍ରଭୁ। ପ୍ରଭୁ ଆପଣଙ୍କର କଥାକୁ ମାନିବା ପାଇଁ ପଡ଼ିବ। ମୁଁ ଆଗରୁ ଏମିତି କଥା ଜାଣିନଥିଲି। ଆପଣଙ୍କ କଥାରେ କେତେ ସତ୍ୟତା ଅଛି ତାହା ଏବେ ମୁଁ ବୁଝିପାରିଲି। ହେଲେ ଯେତେବେଳେ ବଡ଼ ଭାଇ ଅଗ୍ରଜ ମୋ ସଙ୍ଗରେ ଯାଉଛନ୍ତି, ମୁଁ କେମିତି ତୁମକୁ ସଙ୍ଗରେ ନେଇଥାନ୍ତି? ସେ ପରା ତୁମର ଦେଢ଼ଶୁର ସଙ୍ଗରେ ସାନ ଭାଇର ସ୍ତ୍ରୀ ଗଲେ ଏ ଜଗତର ଲୋକେ ମୋତେ କ'ଣ କହିବେ ଲକ୍ଷ୍ମୀ?
ଏ ଯୋଉ ପତିତ ପାବନ ଯାତ୍ରା ଭକ୍ତମାନଙ୍କର ଗହଳି ଭିତରେ ବଡ଼ ଭାଇଙ୍କ ସଙ୍ଗରେ ଯଦି ଛୁଆଁ ଛୁଆଁ ଭାବ ହୋଇଯିବ, ଏ ଜଗତର ଲୋକେ ମତେ ନିନ୍ଦା କରିବେ, ଲକ୍ଷ୍ମୀ ମତେ ନିନ୍ଦା କରିବେ। ଆଉ ବଡ଼ ଭାଇ କହିବେ ଲକ୍ଷ୍ମୀ ମତେ ଛୁଇଁଦେଲେ, ପୁଣି ଗୋଟିଏ ନୂଆ ପୁରାଣ ରଚନା ହେବ। ତୁମେ ତ ଜାଣ ବଡ଼ ଭାଇ ସବୁବେଳେ ନୂଆ ନୂଆ କ୍ଷୀର ବାହାର କରନ୍ତି, ସବୁ କଥାକୁ ନ ବୁଝିଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ। ମୁଁ ତୁମକୁ ସେଥିପାଇଁ ଦେବି ନାହିଁ। ଆମର କ'ଣ ବୁଲିବା ସମୟ ଚାଲିଗଲାଣି ଲକ୍ଷ୍ମୀ? ତୁମେ କ'ଣ ପରେ ବୁଲିବା ପାଇଁ ଯାଇପାରିବ ନାହିଁ? ମତେ ଆପଣ କଣ ବୁଝାଉଛନ୍ତି ପ୍ରଭୁ? ମୁଁ କଣ ଛୋଟ ପିଲା ହୋଇଛି? ଆପଣ ପରା ଜଗତର କର୍ତ୍ତା, ଜଗତ କର୍ତ୍ତା ହୋଇ ମତେ ମିଛ କହି ଠକୁଛନ୍ତି। ଆପଣ ନିଜେ ନିଜକୁ ବୁଝାନ୍ତୁ। ଲକ୍ଷ୍ମୀ ଆପଣ ନିଜେ ଜାଣନ୍ତି ଆପଣଙ୍କ ଚରଣ ପାଦୁକ ନ ପାଇ, ଆପଣଙ୍କର ଦର୍ଶନ ନ କଲା ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ଗ୍ରହଣ କରେ ନାହିଁ। ଏକଥା ଆପଣ ଜାଣିନାହାନ୍ତି ପ୍ରଭୁ? ସେବା କଲେ ମତେ ସେବାରୁ ବଞ୍ଚିତ କାହିଁକି କରାଗଲା? ଜ୍ୱରର ଉଷୁମ ହେଲା ପରେ ରଥରେ ଭାଇ ଭଉଣୀ 3 ଜଣ ଗଲ। ମୁଁ ଯିବାକୁ କହିବାରୁ ମତେ କହିଲେ ମୁଁ 2 ଦିନ ଭିତରେ ଫେରି ଆସିବି ବୋଲି। ରଥରେ ଯିବା ବେଳେ ରୋଷେଇ ଜିନିଷ ଯାହା ଦେଇଥିଲ ସେଥିରେ ଗୋଟେ ଅଛି ତ ଗୋଟେ ନାହିଁ। ଏକଥା କ'ଣ ମୁଁ କିଛି ସମୟ ପୂର୍ବରୁ କହିସାରିଛି? ଆପଣଙ୍କ ବିନା ମୁଁ କେମିତି ଭୋଜନ କରିଥାନ୍ତି ପ୍ରଭୁ? ଆପଣ ନିଜେ କୁହନ୍ତୁ। ଆପଣଙ୍କ ବିନା ଏ ଦେଉଳ ମତେ ଶୂନ୍ୟ ଶୂନ୍ୟ ଲାଗୁଥିଲା। ପଣ୍ଡା ପଡ଼ିଆରୀ ମାନେ କେହି ନଥିଲେ, ମୁଁ କେମିତି ଚଳିଥାନ୍ତି? ଆପଣ ନିଜେ ଚିନ୍ତା କରନ୍ତୁ ତ। ଏଇଠୁ ଆସୁଛି କହି 12 ଦିନ ଗଲା, ଘର କି ଘରଣୀ କଥା ମନେ ନ ପଡ଼ିଲା? ମୁଁ 4 ଦିନ ଅପେକ୍ଷା କରିକି ପଞ୍ଚମୀ ଦିନ ସଖୀମାନଙ୍କୁ ନେଇ ଯାଇଥିଲି। ଆପଣଙ୍କର ମାଉସୀ ଘର ପହଞ୍ଚିଲା ପରେ ପଣ୍ଡାମାନେ ଦୁଆର ବନ୍ଦ କରିଦେଲେ। ମତେ ଆପଣଙ୍କ ପାଖକୁ ଯାଇ ଦର୍ଶନ କରାଇ ଦେଲେ ନାହିଁ। ଆହୁରି ମଧ୍ୟ କହିଲେ ମାଉସୀ ଘରେ ଦହି ପଖାଳ ଖାଇ ଉଦର ଭାରି ହୋଇଗଲାଣି। ଏଣୁ ପଣ୍ଡାମାନେ କହିଲେ ଆପଣ ଦେଉଳକୁ ଫେରି ଯାଆନ୍ତୁ ପ୍ରଭୁ, ରଥରେ ଫେରିଗଲେ ଦର୍ଶନ ଦେବେ। ଏଭଳି ବିଭିନ୍ନ କଥା କହିଲେ। ଏଣୁ ମୋ ପାଇଁ ଏଭଳି ଆଦେଶ କାହିଁକି ଦେଲେ ପ୍ରଭୁ? ସେତେବେଳେ ପର୍ଯ୍ୟନ୍ତ ମୋ କଥା କ'ଣ ମନେ ନଥିଲା? ମୋ କଥା ପାସରି ଯାଇଥିଲେ? କୁହନ୍ତୁ ପ୍ରଭୁ, ଚୁପ୍ ରହିଲେ କାହିଁକି? ଶୁଣ ଲକ୍ଷ୍ମୀ ଶୁଣ, ତୁମେ ବୁଝ ନାହ କାହିଁକି? ସ୍ନାନ ପୂର୍ଣ୍ଣିମା କଥା କହିଲ ଯେ ଜ୍ୱରରେ ପୀଡ଼ିତ ହୋଇ ପଡ଼ିଲା ପରେ ଦଇତାପତିମାନେ ଯେଉଁଭଳି ଯତ୍ନ ସହକାରେ ସେବା କଲେ ତାହା ଶୁଣିଲେ ତୁମେ ଆଶ୍ଚର୍ଯ୍ୟ ହେଲ। ଆମେ ଅଣସର ଘରେ ଥିବାବେଳେ ଦଇତାପତିମାନେ ଦାନ୍ତ ଘଷାଇବା ଠାରୁ ଆରମ୍ଭ କରି ଖୁଆଇବା ଶୁଆଇବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। 5 ଦିନରେ 5 ଜଣ ପାଣି ପୋଥି ଦେଉଥିଲେ ଏବଂ ରାତିରେ ଶରୀରରେ ତେଲ ମାଲିସ କରି ଘଷାମଣା କରି ଦେଉଥିଲେ। ଆହା, କି ସୁନ୍ଦର ମାଲିସ କରୁଥିଲେ, ସେ କଥା ମନରୁ ଭୁଲି ପାରିବୁ ନାହିଁ। ତାପରେ 10 ଦିନରେ 10 ମଣ ମୋଦକ ପ୍ରସ୍ତୁତ କରି ଆମକୁ ଖୁଆଇ ଆମମାନଙ୍କର ଶରୀର ଆରୋଗ୍ୟ କଲେ। ସେ 10 ମଣ ମୋଦକର ସ୍ୱାଦ ଆମେ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହିଁ। ଲକ୍ଷ୍ମୀ, ଦଇତାପତି ମାନଙ୍କର ଏଭଳି ସେବା ଅନ୍ୟ କାହାରି ପାଖରୁ ପାଇପାରି ନଥାନ୍ତୁ। ଲକ୍ଷ୍ମୀ, ଅଣସର ଘରେ ବଡ଼ ଭାଇ ଅଗ୍ରଜ ଏବଂ ଭଉଣୀ ସୁଭଦ୍ରା ଥିଲେ, ଏଣୁ ତୁମେ କେମିତି ମୋ ସେବା କରିପାରିଥାନ୍ତ? ରଥରେ ଯିବା ବେଳେ କହୁଅଛ ଯେ ମୋର ଏ ଯାତ୍ରା ଥିଲା 9 ଦିନର ଯାତ୍ରା। ମୁଁ ତୁମକୁ 2 ଦିନ କଥା ଦେଇଥିଲି ସତ। ତୁମକୁ ମୁଁ ଯଦି ମିଥ୍ୟା କହି ନଥାନ୍ତି, ଭକ୍ତମାନଙ୍କୁ ମୁଁ କେମିତି ଦର୍ଶନ ଦେଇଥାନ୍ତି? ଲକ୍ଷ୍ମୀ, ଭକ୍ତମାନଙ୍କୁ ଦେଖି ମୁଁ ସବୁ ଭୁଲିଗଲି। ଉଦ୍ଧାର କରିବା ପାଇଁ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମୋର এই 9 ଦିନର ଯାତ୍ରା ପ୍ରତିବର୍ଷ ହୋଇ ଆସୁଛି। ମୁଁ ପ୍ରତିବର୍ଷ ଗୁଣ୍ଡିଚା ମାଙ୍କ ଘରକୁ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ପୁତ୍ର ହିସାବରେ ଯିବି ବୋଲି ପୂର୍ବରୁ ଗୁଣ୍ଡିଚା ମାଙ୍କୁ କଥା ଦେଇଥିଲି ଏବଂ ତାଙ୍କ ଘରେ 7 ଦିନ ରହି
ଏହା ସତ୍ୟ